ଭଉଣୀ ମମିତା ମେହେରର ଅପହରଣ ଏବଂ ହତ୍ୟାକାଣ୍ଡକୁ ନେଇ ସାରା ଓଡ଼ିଶାରେ ଯୁବମୋର୍ଚ୍ଚା ଦୁର୍ବଳ ଆନ୍ଦୋଳନ କରୁଛି। ନବୀନ ବାବୁଙ୍କର କୁଶପୁତ୍ରିକା ଦାହ କାର୍ଯ୍ୟକ୍ରମ ହଉ, ଦିବ୍ୟଶଙ୍କର ମିଶ୍ରଙ୍କର କୁଶପୁତ୍ରିକା ଦାହ କାର୍ଯ୍ୟକ୍ରମ ହଉ, ପ୍ରତ୍ୟେକ ଜିଲ୍ଲା ସ୍ତରରେ ସବ୍ଡିଭିଜନ ସ୍ତରରେ ବିଜେପି ପକ୍ଷରୁ ଯୁବମୋର୍ଚ୍ଚା ପକ୍ଷରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଏବଂ ଏହା ପରେ ପରେ ସବୁ ଜିଲ୍ଲାରେ ଏସ୍ପି ଅଫିସ ଘେରାଉ କାର୍ଯ୍ୟକ୍ରମ, ବିଭିନ୍ନ ଜାଗାରେ ମନ୍ତ୍ରୀମାନଙ୍କୁ କଳା ପତାକା ଦେଖାଇବା, ଅବରୋଧ କରିବା ଏବଂ ଏହିସବୁ ଭିତରେ ଯୁବମୋର୍ଚ୍ଚାର ଭାଇମାନେ ଲଢ଼େଇ କରିଛନ୍ତି। ଆମର ଦାବି ସବୁବେଳେ ରହିଆସିଛି ଯେ ଗୃହ ରାଜ୍ୟ ମନ୍ତ୍ରୀ ଯିଏକି ପୋଲିସ ବିଭାଗର ମଧ୍ୟ ମନ୍ତ୍ରୀ, ସେ ଥିବା ପର୍ଯ୍ୟନ୍ତ ନବୀନ ବାବୁ ସବୁବେଳେ କହୁଛନ୍ତି ଯେ ଆଇନ ତା ବାଟରେ ଯିବ, ଆଇନ ସେହି ବାଟରେ ଯାଇପାରିବ ନାହିଁ। ଏବଂ ଏକଥା ଏହି କେସ୍ରେ ସ୍ପଷ୍ଟ ଭାବରେ ଅନୁମୟ ହେଉଛି, ପ୍ରମାଣିତ ମଧ୍ୟ ହେଇଛି। ମମିତାଙ୍କର ବାପା ମା ଏଫ୍ଆଇଆର୍ ଦର୍ଜ କରିଥିବା ସମୟରେ ଏଫ୍ଆଇଆର୍ ଦର୍ଜ ନ ହେବା, ଗୋବିନ୍ଦ ସାହୁକୁ ଅପହରଣ ମାମଲାରେ ଗିରଫଦାରୀ ପରେ ଫରୱାର୍ଡ ନ କରିବା, ତାଙ୍କୁ ହାଜତରେ ରଖି ବ୍ୟାରେକ୍ ରଖିବା, ଇଲେକ୍ଟ୍ରିସିଟି ଚାଲିଯିବା, ସେ ହାଜତ ବ୍ୟାରେକ୍ରୁ ଫେରାର ହୋଇଯିବା, ତା ଆର ଦିନ କୋଭିଡ ଟେଷ୍ଟ ରିପୋର୍ଟ ବାହାରିବା, ଏହା ପରେ ପରେ ଅନ୍ୟ ଜିଲ୍ଲାର ପୋଲିସ ଆସି ଗୋଟେ 5G ଷ୍ଟେଡିୟମରୁ 10 ଫୁଟ ତଳେ ଖଣ୍ଡ ବିଖଣ୍ଡ ଶରୀର ଉଦ୍ଧାର କରିବା, ଗୋଟିଏ ଭେଣ୍ଟି ବ୍ୟାଗ କହୁଥିବା ଜାଗା ଦୁଇଟା ଭେଣ୍ଟି ବ୍ୟାଗ ପାଇବା, ସେଠି ମୋବାଇଲ କଣ୍ଟ୍ରୋଭର୍ସି ଏବଂ ତାପରେ ଆଖୁ କିଆରୀ ଯିଏ ସମ୍ପୃକ୍ତ ଅଛନ୍ତି ସିଧାସଳଖ ଭାବରେ ଗୋବିନ୍ଦ ସାହୁ, ଯିଏକି ଗୃହ ରାଜ୍ୟ ମନ୍ତ୍ରୀଙ୍କର ଜଣେ ଖାସମ ଖାସ ଲୋକ, ଏକଥା ମୁଁ କହୁନାହିଁ, ଗଣମାଧ୍ୟମ ସବୁବେଳେ କହିଆସୁଛି, କଳାହାଣ୍ଡି ଜିଲ୍ଲାବାସୀ କହୁଛନ୍ତି, ଓଡ଼ିଶାବାସୀ କହୁଛନ୍ତି, ତାକୁ ସବୁବେଳେ ସୁରକ୍ଷା ଦେବା, କିଛି ଦିନ ନିରବ ରହିଲା ପରେ 20 ଦିନ ପାଖାପାଖି ନିରବ ରହିଲା ପରେ କଳାହାଣ୍ଡି କାର୍ଯ୍ୟକ୍ରମରେ ତାକୁ ନେଇକି ଚୌକିରେ ବସେଇବା, ଏହିସବୁ କଥା ବହୁତ ଦୁଃଖଦାୟକ, ଏହା ସାରା ଓଡ଼ିଶାବାସୀ ମର୍ମାହତ କରିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରିଛି, କଳା ପତାକା ଦେଖାଇଛି ଏବଂ ବିଭିନ୍ନ ଉପାୟରେ ପ୍ରତିବାଦ କରିଛି, ଏବଂ ଏ ପ୍ରତିବାଦର ସ୍ୱର ଆଗାମୀ ଦିନରେ ଆହୁରି ତୀକ୍ଷ୍ଣ ହେବାକୁ ଯାଉଛି। ଆମେ ପାର୍ଟି ନିଷ୍ପତ୍ତି କ୍ରମେ ଏବେ ଆଉ ଗୋଟେ ସ୍ତରକୁ ଯାଉଛୁ। ଏବେ ଯେଉଁ ଯୁବମୋର୍ଚ୍ଚାର ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଜିଲ୍ଲା କମିଟିର ସଦସ୍ୟମାନେ ଅଛନ୍ତି, ଏହି କଥାକୁ ନେଇକି ମଣ୍ଡଳ ସ୍ତରକୁ ଯିବେ ଏବଂ ମଣ୍ଡଳ ସ୍ତରରେ ଲୋକଙ୍କୁ ବିଧାନସଭା ଘେରାଉ ପାଇଁ ସଚେତନ କରାଇବେ, ଏକଥାକୁ ନେଇ ତଳକୁ ଯିବେ, ପଞ୍ଚାୟତକୁ ଯିବେ ଏବଂ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ସମସ୍ତେ ବ୍ୟସ୍ତ ରହିବେ। ଆଗାମୀ ଦିନରେ ଏଇ ଯେଉଁ ପ୍ରତିରୋଧର ଶବ୍ଦ ଥିଲା, କଳା ପତାକା ଦେଖାଇବାର ଥିଲା କି ଅନ୍ୟମାନ କଥା ଥିଲା, ଯାହା ବି ଥିଲା, ଏବେ ସେ କାର୍ଯ୍ୟକ୍ରମ ସାମୟିକ ଭାବରେ ବିଧାନସଭା ସ୍ତର ଯାଏ ଏବେ ହେବ ନାହିଁ। ଏହି ଯେଉଁ ପ୍ରତିବାଦର ପ୍ରଥମେ ଆମେ କୁଶପୁତ୍ରିକା ଦାହ କଲୁ, ତାପରେ ଏସ୍ପି ଅଫିସ ଘେରାଉ କଲୁ, ଏହା ପରେ ପରେ ପ୍ରତିବାଦ କଲୁ, ପ୍ରତିରୋଧ କଲୁ, ବ୍ଲକ ବିଧାୟକ ଧାରଣା ଦେଲୁ, ଏବେ ବିଧାନସଭା ଘେରାଉ କରିବୁ। ବିଧାନସଭା ଘେରାଉ କେବଳ ଯେ ଭୁବନେଶ୍ୱରରେ ନାହିଁ, ଏହି କଥା ତଳୁ ପଞ୍ଚାୟତରୁ ମଣ୍ଡଳରୁ ବୁଥରୁ ଯୁବକମାନେ ଯାଇ ପ୍ରତିରୋଧ କରିବେ, ଏହାପରେ ବିଧାନସଭା ଘେରାଉ ପରେ ଆଗାମୀ ଦିନରେ ଯାହା କାର୍ଯ୍ୟକ୍ରମ ହେବ ଆମକୁ ରାଜ୍ୟ ବିଜେପି ଯାହା ନିର୍ଦ୍ଦେଶ ଦେବ ସେଥିରେ ଆମେ କାମ କରିବୁ।